ଶରୀର ପାଇଁ ଡ୍ରାଏ ଫ୍ରୁଟ୍ସ ବେଶ୍ ଉପକାରୀ ତାହା ଆମେ ଜାଣିଛେ, କିନ୍ତୁ ଏହି ମହଙ୍ଗା ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ ସମସ୍ତଙ୍କ ପାଖରେ ସେତିକି ଅର୍ଥ ନଥାଏ। ତେଣୁ ଅନେକ ମଧ୍ୟବିତ୍ତ ପରିବାର କିମ୍ବା ଗରିବ ପରିବାର ଏହାକୁ ଖାଇପାରନ୍ତି ନାହିଁ। ଆଉ ଏଥିରେ ଥିବା ପୋଷକ ତତ୍ତ୍ୱ ସେମାନଙ୍କୁ ମିଳେ ନାହିଁ, କିନ୍ତୁ ଏମିତି କିଛି ଡ୍ରାଏ ସିଡ୍ସ ବା ମଞ୍ଜି ରହିଛି ଯାହା ଶରୀରକୁ ଉତ୍ତମ ପୋଷକ ତତ୍ତ୍ୱ ପ୍ରଦାନ କରିବ। ଜାଣନ୍ତୁ ସେହି ଡ୍ରାଏ ସିଡ୍ସ ବା ମଞ୍ଜି ସମ୍ପର୍କରେ, ଯାହାକୁ ଆପଣ ନିଜ ଡାଏଟ୍ରେ ସାମିଲ କରିପାରିବେ। ରାଶି, ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ରହିଥାଏ। ପଲି ଅନ୍ସାଚୁରେଟେଡ୍ ଏବଂ ମନୋ ଅନ୍ସାଚୁରେଟେଡ୍ ଫ୍ୟାଟ୍ ବି ରହିଛି, ଯାହା ହାର୍ଟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ଖାଇବା ଦ୍ୱାରା ହାର୍ଟ ଆଟାକ୍ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଏଥିରେ ଭିଟାମିନ୍ ବି ମଧ୍ୟ ରହିଛି, ଯାହା ତ୍ୱଚାଠୁ ଆରମ୍ଭ କରି ମଧୁମେହ, କ୍ୟାନ୍ସର ଭଳି ରୋଗରୁ ଦୂରେଇ ରଖିଥାଏ। ରାଶିରେ କ୍ୟାଲସିୟମ, ଲିନୋନିକ୍ ଏସିଡ୍, ଓମେଗା 6 ଫ୍ୟାଟି ଏସିଡ୍ ମଧ୍ୟ ରହିଛି। ସନ୍ଫ୍ଲାୱାର୍ ବା ସୂର୍ଯ୍ୟମୁଖୀ ମଞ୍ଜିରେ ଭିଟାମିନ୍ ଇ ସହିତ ଫ୍ୟାଟ୍ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ତତ୍ତ୍ୱ ଭରି ରହିଥାଏ, ଯାହା କୋଷିକାକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। କେଶ ଓ ତ୍ୱଚା ପାଇଁ ଏହା ଖୁବ୍ ଲାଭଦାୟକ ହୋଇଥାଏ। ବ୍ଲଡ୍ କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ ରଖିବା ପାଇଁ ଏହା ଖୁବ୍ ଲାଭଦାୟୀ ହୋଇଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମ୍ ହାଡ଼ ଶକ୍ତ ରଖିଥାଏ। କଖାରୁ ମଞ୍ଜି, ଏଥିରେ ଆଇରନ୍, ମ୍ୟାଗ୍ନେସିୟମ୍ ଓ ଜିଙ୍କ ଭରପୁର ରହିଥାଏ। ଏଥିରେ ଥିବା କେରୋଟୋନାଇଟ୍ସ ଇମ୍ୟୁନୋ ବୁଷ୍ଟ କରିଥାଏ। ଏହା ବ୍ୟତୀତ ମଞ୍ଜିରେ ଭିଟାମିନ୍ ବି ଭରପୁର ରହିଥାଏ। ଫ୍ଲେକ୍ସ ସିଡ୍, ଏହାକୁ ଅଳସୀ ମଞ୍ଜି ମଧ୍ୟ କୁହାଯାଏ। ଏଥିରେ ଆଲଫା ଲିନୋଲେନିକ୍ ଏସିଡ୍ ରହିଥାଏ, ଯାହା ଭେଜିଟେରିଆନ୍ସଙ୍କ ପାଇଁ ଖୁବ୍ ଫାଇଦାଦାୟକ ହୋଇଥାଏ। ଏହା ବ୍ରେଷ୍ଟ କ୍ୟାନ୍ସରକୁ ଦୂର କରିବାରେ ସାହାଯ୍ୟ କରେ।